ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ହିନ୍ଦ। ଖୁସି ପାଇଁ ଗଳ୍ପଟିଏ। ଆପଣ ଯଦି ଏହି ଷ୍ଟୋରିଟିକୁ 2 ମିନିଟ୍ ଦେଖିଦେବେ, ତାହେଲେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଓ ଖୁସିର ଅଭାବ ରହିବ ନାହିଁ। ଚାଲନ୍ତୁ ତାହେଲେ ଏହି ଷ୍ଟୋରିଟିକୁ ଆରମ୍ଭ କରିବା। ଗୋଟିଏ ସହରରେ ଜଣେ ଧନୀ ବ୍ୟକ୍ତି ରହୁଥିଲେ। ଧନୀ ବ୍ୟକ୍ତି ପାଖରେ ଟଙ୍କା, ସୁନା, ଧନ ସମ୍ପତ୍ତିର କିଛି ଅଭାବ ନଥିଲା। ତଥାପି ବ୍ୟକ୍ତି ଜଣକ କେବେ ଖୁସିରେ ରହିପାରୁନଥିଲେ। ବ୍ୟକ୍ତି ଜଣକ ଦିନେ ମନେ ମନେ ଚିନ୍ତା କଲେ, ମୋ ପାଖରେ ଏତେ ଧନ ସମ୍ପତ୍ତି ଥିଲା ପରେ ମଧ୍ୟ ମୁଁ ଖୁସିରେ ରହିପାରୁନାହିଁ କାହିଁକି? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ବ୍ୟକ୍ତି ଜଣକ ତାଙ୍କ ସହର ପାଖରେ ଥିବା ଜଣେ ସାଧୁ ବାବାଙ୍କ ପାଖକୁ ଗଲେ। ସାଧୁ ବାବା ଜଣକ ଗୋଟିଏ ନଦୀ କୂଳରେ ଆଶ୍ରମ କରି ରହୁଥିଲେ। ଧନୀ ବ୍ୟକ୍ତି ଜଣକ ସାଧୁ ବାବା ପାଖକୁ ଯାଇ ପ୍ରଣାମ କରି ପଚାରିଲେ, ହେ ବାବା, ମୋ ପାଖରେ ଏତେ ଧନ ସମ୍ପତ୍ତି ଥିଲା ପରେ ମଧ୍ୟ ମୁଁ ଖୁସିରେ ରହିପାରୁନାହିଁ କାହିଁକି? ସାଧୁ ବାବା କିଛି ସମୟ ନୀରବ ହୋଇ କହିଲେ, ଠିକ ଅଛି ବାବୁ, ତୁମେ କାଲି ସକାଳେ ଆସ, ମୁଁ ତୁମର ଏହି ପ୍ରଶ୍ନର ଉତ୍ତର ଦେବି। ଧନୀ ବ୍ୟକ୍ତି ଜଣକ ଘରକୁ ଫେରିଗଲେ। ତା ପରଦିନ ସକାଳୁ ଧନୀ ବ୍ୟକ୍ତି ଜଣକ ନିଜ ନିତ୍ୟ କର୍ମ ସାରି ପୁଣି ସାଧୁ ବାବାଙ୍କ ଆଶ୍ରମକୁ ଆସିଲେ। ଦେଖିଲେ ସାଧୁ ବାବା ଜଣକ ସେତେବେଳେ କଣ ଗୋଟିଏ ଖୋଜିବାରେ ବ୍ୟସ୍ତ ଅଛନ୍ତି। କିଛି ସମୟ ନୀରବ ରହିଲା ପରେ ବ୍ୟକ୍ତି ଜଣକ ପଚାରିଲେ, ବାବା, ଆପଣ କଣ ଖୋଜୁଛନ୍ତି? ବାବା କହିଲେ, ମୋର ଗୁରୁ ଦେଇଥିବା ମୁଦିଟି ହଜି ଯାଇଛି, ମୁଁ ତାହା ଖୋଜୁଛି। ଏହା ଶୁଣି ବ୍ୟକ୍ତି ଜଣକ ତାଙ୍କୁ ଖୋଜିବାରେ ସାହାଯ୍ୟ କଲେ। ଦୁଇ ଜଣ ଅନେକ ସମୟ ଖୋଜିଲା ପରେ ମଧ୍ୟ ମୁଦିଟିକୁ ପାଇଲେ ନାହିଁ। ଧନୀ ବ୍ୟକ୍ତି ଜଣକ ପଚାରିଲେ, ବାବା, ଆପଣଙ୍କ ମୁଦି ହଜିଲା କିପରି? ସାଧୁ ବାବା ଜଣକ ଉତ୍ତର ଦେଲେ, ବାବୁ, ଆଜି ମୁଁ ନଦୀରେ ଗାଧୋଉଥିବା ସମୟରେ ପାଣିରେ ମୋ ମୁଦିଟା ପଡ଼ିଗଲା। ଧନୀ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ବାବା, ଆପଣଙ୍କ ମୁଦି ଯଦି ନଦୀ ଭିତରେ ପାଣିରେ ପଡ଼ିଯାଇଛି, ଆପଣ ଏହି ନଦୀ କୂଳରେ ଆଶ୍ରମ ପାଖରେ ଖୋଜିଲେ ପାଇବେ କିପରି? ସାଧୁ ବାବା ଜଣକ ଟିକେ ହସି ଉତ୍ତର ଦେଲେ, ହଁ ବାବୁ, ମୁଁ ତୁମକୁ ସେହି କଥା ବୁଝେଇବାକୁ ଚାହୁଁଛି। ଖୁସିଟା ଯେତେବେଳେ ତୁମ ହୃଦୟରେ, ମନ ଭିତରେ ଅଛି, ତାକୁ ତମେ ଧନ ସମ୍ପତ୍ତିରେ ଖୋଜିଲେ ପାଇବ କେମିତି? ହଁ ବନ୍ଧୁମାନେ, ଜୀବନରେ ଧନ ସମ୍ପତ୍ତିର ମହତ୍ଵ ବହୁତ କିଛି, କିନ୍ତୁ ସବୁ କିଛି ନୁହଁ। ତେଣୁ ଏହି ସୀମିତ ଜୀବନ କାଳ ମଧ୍ୟରେ, କର୍ମମୟ ଜୀବନ ଭିତରେ ଆସନ୍ତୁ ଟିକେ ଖୁସିରେ ରହିବା ଶିଖିବା।